ଜୟ ମା ସମଲେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକେ। ତ ଆଜି ବନାମା ଖରାଦିନିଆ ବାସି ପଖାଲ ସାଙ୍ଗେ କିଛିଟା ରେସିପି। ତ ଖାଇବାର୍କେ ଯେତ୍କି ଭଲ ଲାଗ୍ସି ଦିହିଁ ଲାଗି ବି ସେତ୍କି ଭଲ ଆଏ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଇନେ ମୁଇଁ ପାନ୍ ଗରମ ହେବାର୍କେ ଦେଇଛେ। ତାପରେ ମୂଲା ଶାଗକେ କାଟିକିନା ଧୋଇକିନା ଲଗେଇ ଦେଇଛେ। ତ ଇନେ ମୁଇଁ ମାଖନକେ ବି କାଟିକିନା ଧୋଇକିନା ଲଗେଇ ଦେଇଛେ। ତାପରେ ଇନେ ନୁନ୍ ଟିକେ ଦେଇକିନା କିଛି ବେଲଯା ସିଝିବାର୍କେ ଛାଡ଼ିଦେମା। ତ ଇନେ କଢ଼େଇରେ ତେଲ ଗରମ ହେବାର୍କେ ଦେମା। ତାପରେ ଲେସୁନ୍ 4-5 କୁଲ ପକେଇଦେମା। ତ ଇନେ ଶୁଖା ମିର୍ଚା ଗୋଟେ ବି ପକେଇଦେମା। ତାପରେ ଇନେ ମୂଲା ଶାଗକେ ଲଗେଇଦେମା। ତ ଇନେ ଧ୍ୟାନ ରଖିବେ, ସିଝାଲା ବେଲେ ମୁଇଁ ନୁନ୍ ଦେଇଥିନି, ତାପରେ ଇନେ ଟିକେ ନୁନ୍ ଦେଇକିନା କଭର୍ କରିଦେମା। ତ ଶାଗଟା ରେଡ଼ି ହେଇଗଲା ପରେ ଏଠାନେ ସେମ୍ କଡ଼େଇରେ ତେଲକି ଦେଇଦେମା। ସୋର୍ଷ ଦୁଇଟାକେ ବି ପକେଇଦେମା। ତ ଇନେ ମୁଇଁ କଞ୍ଚା ମିର୍ଚା ବି ଦୁଇଟା ଦେଇଦେଇଛେ। ତାପରେ ଭେଣିକେ ବି ଲଗେଇଦେମା। ତାପରେ ଇନେ ଗୋଟେ ଚାମଚ ନୁନ୍ ଦେଇଦେମା। ତ ଇନେ ମୁଇଁ ଭେଣିକେ କଭର୍ କରି ନଉଛେ। 2 ମିନିଟ୍ ବାତିନେ ହଲଦି ପାଉଡ଼ର ଦେଇଛେ। ତାପରେ ମିର୍ଚା ପାଉଡ଼ର ବି ଦେଇଦେମା। ତ ଇନେ ଟିକେ ଏଭରେଷ୍ଟ ମସଲା ବି ଟିକେ ନେଇଯିମା। ତ ଇନେ ସେ କଢ଼େଇରେ ନ ତେଲ ଗରମ କରିନେମା। ତ ଏଠାନେ ମୁଇଁ ବଡ଼ି ଦୁଇଟା ଭାଜି ନଉଛେ। ତ ଏଠାନେ ବଡ଼ିକେ କାଢ଼ି ନେମା। ତ ଏଠାନେ ମୁଇଁ ଭାତକେ ପରଛିବାର୍ ଲାଗି ତେଲ ଦେଇଦେଇଛେ। ତ ଏଠାନେ ମୁଇଁ ସୋର୍ଷ ଦୁଇଟା ବି ଫୁଟବାର୍କେ ଦେଇଦେଇଛେ। ତ ଏଠାନେ ମୁଇଁ ଶୁଖା ମିର୍ଚାଟେ ବି ଦେଇଦେଇଛେ, କିଛିଟା ମିର୍ସିଙ୍ଘା ପତର ବି ଦେଇଦେଇଛେ। ତ ଏବେ ରେଡ଼ି ହେଇଗଲା। ତ ଇନେ ମୁଇଁ ବାସି ଭାତର ଲାଗି ନେଇଛେ ମୂଲା ଶାଗ, କଲରା ଭଜା, ବଡ଼ି ଭଜା ଆର୍ ଭେଣ୍ଡି ଭଜା। ତ ଚାଲୁନ୍ ଏତାକି ଆମେ ସଜେଇ ଦେମା। Thank you.
ତ ଏବେ ରେଡ଼ି ହେଇଗଲା ଆମର ଖରାଦିନିଆ ବାସି ପଖାଳ। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ।